ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମର ପରମ ସୌଭାଗ୍ୟ, ଆମେ ଆଜି ଉପସ୍ଥିତ ହେଇଛେ ପୁରୀ ଧାମରେ। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଅନୁକମ୍ପା ଏବଂ ଗୁରୁ ବୈଷ୍ଣବମାନଙ୍କର ଆଶୀର୍ବାଦ ପାଇଁ ଆଜି ଏଇ ଜାଗାରେ ଆମେ ଏଠି ପହଞ୍ଚି ପାରିଛେ ଏବଂ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ଆମେ ପ୍ରସ୍ତୁତ କରିବୁ ଆପଣଙ୍କ ପାଖରେ, କାରଣ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ସିଂହାରୀ ସେବକ ଶ୍ରୀ ଶ୍ରୀ ଜଗନ୍ନାଥ ସିଂହାରୀ ମହୋଦୟ। ତାଙ୍କଠାରୁ ଆଜି ଆମେ ଶ୍ରବଣ କରିବା ଯେ ବାସ୍ତବରେ ଭଗବାନଙ୍କର ପାଖରେ ଦିବ୍ୟ ଅନୁଭୂତି ବା ଭଗବାନଙ୍କ ପାଖରେ ଯେଉଁ ଦିବ୍ୟ ଭାବର ଯେଉଁ ଆଦାନ ପ୍ରଦାନ ହୁଏ, ସେ କିଭଳି ଭାବରେ ହୁଏ ଏବଂ ଭକ୍ତ ସହିତ ଭଗବାନଙ୍କର କିଭଳି ଏକ ସମ୍ବନ୍ଧ ରହିଛି ଯୁଗେ ଯୁଗେ। କାରଣ ମହାପ୍ରଭୁ ସବୁବେଳେ ଭକ୍ତ ପାଇଁ ତାଙ୍କର ଲୀଳା ଖେଳା, ଯାନି ଯାତ୍ରା ସବୁକିଛି ଭକ୍ତର ବିନୋଦ ନିମନ୍ତେ ମହାପ୍ରଭୁ କରିଥାନ୍ତି। ତାର ରହସ୍ୟ, ତାର ଯେଉଁ ପରିପାଟି ରହିଛି ଆଉ ସେବା କରିବାର ଯେଉଁ ହୃଦୟ ରହିଛି, ତାହା ପ୍ରକୃତରେ କେମିତି ଆମେ ଭଗବାନଙ୍କ ପାଖରେ ରଖିବା, ଯାହାଫଳରେ ଆମେ ଆମର ଜୀବନକୁ ଚରିତାର୍ଥ କରିବା ସହିତ ଭଗବାନଙ୍କର ଶ୍ରୀ ପାଦପଦ୍ମର ସେବା କରିବାର ସୁଯୋଗ ମଧ୍ୟ ପ୍ରାପ୍ତ ହେବା। ତାହେଲେ ଆଜି ବିଶେଷ କରି ଆମେ ପଚାରି ବୁଝିବା ଯେ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ସେବକଙ୍କୁ କେମିତି ଭଲ ପାଆନ୍ତି ଏବଂ କେମିତି ସେ ଯେଉଁ ରସ ମାଧୁର୍ଯ୍ୟର ଏବଂ ଯେଉଁ ସଖା ଭାବର ସେ ଯେଉଁ ମାଧୁର୍ଯ୍ୟକୁ କେମିତି ସେ ପ୍ରତିପାଦନ କରିଥାନ୍ତି ନିଜର ସେବକଙ୍କ ପାଖରେ। ଚାଲନ୍ତୁ, ଆଜି ତାଙ୍କୁ ପଚାରି ବୁଝିବା ଏବଂ ଦିବ୍ୟ ଅନୁଭୂତି କିଛି ଶ୍ରବଣ କରିବା, ଯାହା ଫଳରେ ଆମେ ଆମ ଜୀବନରେ ମଧ୍ୟ ଆମେ ଶିଖିପାରିବା ଏବଂ ମହାପ୍ରଭୁ ସେଇ ହୃଦୟ କନ୍ଦରରେ ବସାଇ ତାଙ୍କୁ ପୂଜା କରୁଥିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଦୁହେଁ ମିଳି ସ୍ୱାଗତ କରୁଛୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଲେ ଏହାକୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଅନୁଭୂତିର କଥା, ଅନୁଭୂତି ତ ସମସ୍ତଙ୍କର କିଛି ନା କିଛି ଅନୁଭୂତି ରହିଥିବ। କିଛି ସ୍ୱତନ୍ତ୍ର ଅନୁଭୂତି ଆପଣମାନଙ୍କୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛୁ। ଅନୁଭୂତି ତ ବହୁତ ସମସ୍ତଙ୍କର ଥାଏ। କିଛି ନା ଚାଲିଗଲେ ଲୋକମାନେ ଅନୁଭୂତି କରନ୍ତି, ଶୋଇଲା ବେଳେ ବି ଅନୁଭୂତି ଅଛି, ବୁଲିଲା ବେଳେ, ଚାଲିଲା ବେଳେ ସଦାବେଳେ ଅନୁଭୂତି ଥାଏ। କିନ୍ତୁ ସ୍ୱତନ୍ତ୍ର ଅନୁଭୂତି, ଯେଉଁ ଅନୁଭୂତି ସାରା ଜୀବନ ଏଇ ହୃଦୟ ମଧ୍ୟରେ ଲିପିବଦ୍ଧ ହୋଇକରି ଥାଏ, ସେଇ ଅନୁଭୂତି ଆମେ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଶୁଣିବାକୁ ଚାହୁଁଛୁ। କିଛି ଆଗୁଆ ଅନୁଭୂତି ଆମେ ଆପଣମାନଙ୍କୁ ଶୁଣେଇଥିଲୁ, ଆଜି ଆଉ କିଛି ଆପଣମାନଙ୍କୁ ଶୁଣେଇବାକୁ ଯାଉଛୁ। ତେଣୁ ଆପଣମାନେ ଏହାକୁ ନିଜର ଅନୁଭୂତି ବୋଲି ଭାବିବେ। ପ୍ରଭୁ ଆପଣଙ୍କୁ କେତେ ମାତ୍ରାରେ ଆଶୀର୍ବାଦ କରୁଛନ୍ତି, ଆପଣ ଏହି ଅନୁଭୂତି ମାଧ୍ୟମରେ ଜାଣିପାରିବେ। କେତେ ଯେ ଅପାର କରୁଣା ଆପଣମାନଙ୍କ ଉପରେ ପ୍ରଭୁଙ୍କର ଅଛି, ଏହା ଅନୁଭୂତି କେବଳ ସମସ୍ତେ ଶୋଇଲାରୁ ଉଠିବା ଶେଯରୁ ଆରମ୍ଭ କରି ଶୋଇବା ଶଯ୍ୟା ଯିବା ପର୍ଯ୍ୟନ୍ତ, ପୁଣି ଥରେ ପୁନରାବୃତ୍ତି ଶୋଇବା ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଅନୁଭୂତି ଥାଏ। କିନ୍ତୁ ଏମିତି କିଛି ଅନୁଭୂତି ରହିଥାଏ, ଯେଉଁଟାକି ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ। ଗୋଟେ ଦିନର ଅନୁଭୂତି। ଆମେ ସିଂହାରୀ ସେବକ, ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ। ଆମେ ସେବା କରିଲା ବେଳେ ବହୁ ଅପରାଧ କରିଥାଉ। ଏମିତି ଅପରାଧ ତାକୁ କୁହାଯାଏ। ଅପରାଧ ମାନେ କ'ଣ? ପାପ ଆଉ ଅପରାଧର ବହୁତ ତାଫାତ ଅଛି। ପାପ, ଚାଲିଗଲେ ଆମେ ପିମ୍ପୁଡ଼ି ମରିଗଲେ ପାପ କରୁ, ନିଶ୍ୱାସ ନେଲେ ମଶା ମରିଗଲା, ସିଏ ବି ପାପ ହୁଏ। କିନ୍ତୁ ହଜାରେ ପାପରେ, ଲକ୍ଷେ ପାପ କଲା ପରେ ଗୋଟେ ଅପରାଧ ହୁଏ। ଆମେ ଯେଉଁ ସେବା କରୁ, ସେବା ଅପରାଧ ବହୁତ ଥାଏ। ଅପରାଧ କ'ଣ? ଆମେ ଧର ପ୍ରଭୁଙ୍କର ସେବା କରୁଛୁ, ଆପଣ ଆସିଲେ ପ୍ରଭୁଙ୍କ ସାମ୍ନାରେ ଦର୍ଶନ କଲା ବେଳକୁ ଆପଣ ଦର୍ଶନ କରିପାରିଲେ ନାହିଁ, କିନ୍ତୁ ଆମେ ସେବାରେ ନିମଗ୍ନ ଅଛୁ, ଆଗରେ ଠିଆ ହେଇଥିବୁ, ଆଉ ସେଇଟା ଆମର ସେବା ଅପରାଧରେ ଯାଏ। ଯେହେତୁ ଏକ ଗୋଟେ ଭକ୍ତ ଆସିଲା, ଆମ ଯୋଗୁଁ ସେ ଭକ୍ତ ଦର୍ଶନ ନ କରିକିରି ଫେରି ଯାଉଛି, ଯେହେତୁ ଆମେ ସେବାରେ ଥାଉ, ପ୍ରଭୁ ଜାଣିଲେ ବି ସେଇଟା ଆମର ଅପରାଧରେ ଥାଏ। କିନ୍ତୁ ପ୍ରଭୁ ଏତେ ଦୟାଳୁ, ସେ ଅପରାଧରୁ ବି ଆମକୁ ମୁକ୍ତ କରନ୍ତି। ସେବା କରୁଛୁ ବୋଲି ତା ଦେହରୁ କ୍ଷମା ଦିଅନ୍ତି। ସେମିତି ବହୁ କିଛି ଅପରାଧ, ଆମେ ଯେମିତି ମାଳ ଫୁଲ ଲଗେଇ କଲାବେଳେ ଯଦି ଗୋଡ଼ରେ ବାଜିଯାଏ, ଆମେ ସବୁ ମାଳ ଫିଙ୍ଗି ପାରିବୁନୁ। କାହିଁକି ନା ଫିଙ୍ଗିଦେଲେ ସୌନ୍ଦର୍ଯ୍ୟ ହରା ହେବେ ପ୍ରଭୁ। ତେଣୁକରି ଆମେ ତା'ର ନିୟମ ଅଛି, ଚାଖେଣ୍ଡେ ଚାରି ଆଙ୍ଗୁଳି ମାପି ତାକୁ ଛିଡ଼େଇ ଫିଙ୍ଗି, ତାପରେ ପୁଣି ଥରେ ବାନ୍ଧିକିରି ତାକୁ ପୁଣି ଥରେ ପ୍ରଭୁଙ୍କ ସେବାରେ ଲଗାଉ। କିନ୍ତୁ ଯେଉଁଟାକି ଆପଣମାନଙ୍କ ଗୋଡ଼ରେ ବାଜିଯିବ ଯଦି, ସେଇ ମାଳ ଆମେ ଫିଙ୍ଗି ଦେଉ। କିନ୍ତୁ ସେମିତି ବହୁ ସେବା ଅପରାଧ ଅଛି, ତାକୁ ଚ୍ୟାନେଲ୍ ମାଧ୍ୟମରେ କହିବିନି, ଅନୁଭୂତିର କଥା କହୁଛି। ଗୋଟେ ଥର ଗୋଟେ ଭକ୍ତ ଆସିଥିଲେ, ତାଙ୍କର ସନ୍ତାନ ପ୍ରାପ୍ତି ଯୋଗ ହେଉନଥିଲା, ତାଙ୍କୁ ପ୍ରାୟ ବୟସ 40 ପାଖାପାଖି ହେଇଥିଲା। ପ୍ରଭୁଙ୍କୁ ଆମେ ସେବା କଲାବେଳେ ଭକ୍ତଙ୍କର ଯେଉଁ ଅଳି ନେଇକିରି ତାଙ୍କ ପାଖରେ ସେବା କଲାବେଳେ ପ୍ରଭୁଙ୍କୁ କୁଣ୍ଢେଇକିରି ଆଲିଙ୍ଗନ କରି, ଆମର ଗୋଟେ ପାପ ବିମୋଚନ ମନ୍ତ୍ର ଅଛି ଯେଉଁଟାକି କୌଣସି ମନ୍ଦିରରେ ନାହିଁ, ସେବକମାନେ ଜାଣିନାହାନ୍ତି। ଆମ ମନ୍ଦିରରେ ଆମେ ବହୁତ ଏଇ ଅପରାଧ ହେରିକା କରୁ ବୋଲି ସେବା ଅପରାଧ ଗୋଟେ ପାପ ବିମୋଚନ ଅଛି। ସେଇ ମନ୍ତ୍ର ମାଧ୍ୟମରେ ଆମେମାନେ ପ୍ରଭୁଙ୍କର ଭକ୍ତଙ୍କ ଦୁଃଖ ପ୍ରଭୁଙ୍କ ପାଖରେ ଜଣାଉ। ସେମିତି ଗୋଟେ ଭକ୍ତର ଅନୁଭୂତି ନେଇ ଆମେ ପ୍ରଭୁଙ୍କ ପାଖରେ ଉପସ୍ଥାପନା କରିଥିଲୁ। ବହୁଦିନ 3-4 ବର୍ଷ ପରେ ତା'ର ଗୋଟେ ସନ୍ତାନ ହେଇଥିଲା, ମୁଁ ଭୁଲି ଯାଇଥିଲି, କିନ୍ତୁ ସେ ଭକ୍ତ ମୋତେ ମନେ ରଖିକିରି ଆପଣ କହିଲାରୁ ଏଇଆ ଏଇଆ ଆମେ ବିଧି ବତୁ, ଏଇଆ ଏଇଆ କଲେ ଏଇଆ ହେଲେ ଆପଣଙ୍କ ସନ୍ତାନ ପ୍ରାପ୍ତି ହେବ କି ଚାକିରି ପ୍ରାପ୍ତି ହେବ କି ଉଚ୍ଚ ସ୍ଥାନ ପ୍ରାପ୍ତି ହେବ। ଆମେମାନେ ବିଧି କହିଥାଉ, ଦିଅଙ୍କର ଫୁଲ ଫୁଲ ବିଭିନ୍ନ ପ୍ରକାର ଜିନିଷ ଲଗେଇକି ତାଙ୍କୁ ହେଇଥିଲା। ସେ ଗୋଟେ ପ୍ରାୟ 10 କେଜିର ରୂପାର ତୁଳସୀ ମାଳ ପ୍ରଭୁଙ୍କ ପାଇଁ ଲାଗି କରିବାକୁ ରୂପାର ନେଇକିରି ଆସିଥିଲା ସାଙ୍ଗରେ। ସିଏ ଛୋଟ ଛୋଟ ଜିନିଷ ଆଣିଲେ ବି ଆମେ ପ୍ରଭୁଙ୍କୁ ଉପଦାନ ଦେଉ, ପ୍ରଭୁଙ୍କୁ ପିନ୍ଧାଉ। କିନ୍ତୁ ସେତିକିବେଳେ ଯେହେତୁ ଆବଶ୍ୟକରୁ ଅଧିକ ଥିଲା ସେ ରୂପାର ଜିନିଷ, ସେବକ ହିସାବରେ ହେଉ କି ପାପାତ୍ମା ହିସାବରେ ହେଉ, ତାକୁ ଲୋଭ ଶକ୍ତି ମୋର ଜାଗ୍ରତ ହେଇଥିଲା, ଏକୁ ମୁଁ ନେଇଯିବି ମୋ ପିଲାମାନଙ୍କ କାର୍ଯ୍ୟରେ ଲଗେଇବି ବୋଲି। କିନ୍ତୁ ସେଠି ଯେଉଁ ଆଉ 5-6 ଜଣ ସେବକ ବସିଥିଲେ ସେମାନେ ବି କହିଲେ ହଁ ନେଇଯା, ଆଉ ପ୍ରଭୁଙ୍କୁ ଛୁଇଁକିରି ନେଇଯା ତାକୁ, ଆଉ ପିଲାଙ୍କ କାମରେ ବାହାଘର ବେଳେ ଭଲ ମନ୍ଦ ତାକୁ ବ୍ୟବହାର କରିବୁ। ମୋର କିନ୍ତୁ ଇଚ୍ଛା ହେଉଥିଲା, ତାପରେ ଇଚ୍ଛା ହେଉନଥିଲା। ତା'ର ଗୋଟେ ସନ୍ତାନ ପ୍ରାପ୍ତି ହେଇଥିଲା ଯେହେତୁ ପ୍ରଭୁଙ୍କୁ ଲଗେଇଦେବି ଏହା ଭାବିକିରି ଗଲି ସିଂହାସନରେ ପ୍ରଭୁଙ୍କୁ ଲଗେଇଲି। ଲଗେଇଲା ବେଳେ ତାକୁ ସରକାରୀ ପ୍ରାପ୍ତି ଯୋଗ ହେଲା, ମାନେ ସେ ସରକାର ତାକୁ ନେଇଯିବେ ବୋଲି ବାହାରିଲେ। କିନ୍ତୁ ସରକାର ନେଲା ପରେ ତାକୁ କ'ଣ କରନ୍ତି କ'ଣ ନାହିଁ ଆମେ ଜାଣୁନା, ଆମ ପାଖରେ କିଛି ଖବର ରୁହେନି। କିନ୍ତୁ ମୁଁ ସେତେବେଳେ ଆମର ଚନ୍ଦନ ଯାତ୍ରା ବେଳେ ଆମ ଘରର ଗୋଟେ ସେବା ଥାଏ ନିଜସ୍ୱ, ସେଇଟା ପର୍ସନାଲ୍ ଭେଷ ପ୍ରଭୁ ହୁଅନ୍ତି। ସେ ବେଶରେ ଆମର ଷଡ଼ଭୁଜ ଗୌରାଙ୍ଗ ଭେଷ, ଆମ ଘରର ସେ ଭେଷ। ଆମେ ସବୁ 4 ସମ୍ପ୍ରଦାୟ ଯେତେ ଅଛନ୍ତି ସାଧୁ ସନ୍ଥଙ୍କର, ଆମେ ପଣ୍ଡା ଯେହେତୁ, 4 ସମ୍ପ୍ରଦାୟ ଯେତେ ମଠ ଅଛନ୍ତି ସମସ୍ତେ ଆମକୁ ପଣ୍ଡା ବୋଲି ମାନନ୍ତି। ପୁରୀରେ ଯେତେକ ମଠ ଅଛନ୍ତି, ଯେତେ ସାଧୁ ସନ୍ଥ ଆସନ୍ତି ଆମ ଘରକୁ ଆସନ୍ତି। ଆମର ଚିନ୍ତାମଣି ସିଂହାରୀ ତାଙ୍କ ନାଁ ଭାରି ଡାକ ଥିଲା, ସିଏ ଆସିକିରି ତାଙ୍କୁ ମୁଣ୍ଡିଆ ମାରି ଦକ୍ଷିଣା ଦେଇକି ପ୍ରାପ୍ତି କରିକି ଯାଆନ୍ତି। ବର୍ତ୍ତମାନ ଆସ୍ତେ ଆସ୍ତେ ତାକୁ ଆମେ ଛାଡ଼ିଦେଲୁଣି, ଆଉ ସାଧୁ ସନ୍ଥ ବହୁତ କମ୍ ଆସୁଛନ୍ତି। ଯେଉଁମାନେ ପୁରୁଣା ବଡ଼ ବଡ଼ ସାଧୁ ସେମାନେ ଆସନ୍ତି, ଆମକୁ ଖୋଜନ୍ତି। ସେଇ ଭେଷରେ ମୁଁ କହିଲି, ଏଇ ଭେଷରେ ବହୁ ପ୍ରକାର ସୁନା ଅଳଙ୍କାର ଲାଗି ହେଉଥିଲା, କାଳକ୍ରମେ ତାକୁ ଆଉ ଲାଗି ହେଉନାହିଁ, ତାକୁ ଦାୟିତ୍ୱରେ କିଏ ନେବା ଆଣିବା କରିଲେନି। ଆମ ଘର ତରଫରୁ ସେ ରୂପାର ସରଞ୍ଜାମ କିଛି ପ୍ରଭୁମାନଙ୍କ ପାଇଁ ହେଇଥିଲା। ଏହି ରୂପା ଯେଉଁ ଆସିଥିଲା, ମୁଁ କହିଲି ପ୍ରଶାସନ ଅଧିକାରୀଙ୍କୁ, ଏଇ ରୂପାଟା ସେଇ କାର୍ଯ୍ୟରେ ଲଗା ହେବ, ଆପଣ ଦେଇଦିଅନ୍ତୁ। ତେଣୁକରି ସେ ରାଜି ହେଇକି ଦେଇ ଦେଇଥିଲେ। ଆଉ ଆମେ ସେଇ ଷଡ଼ଭୁଜ ଗୌରାଙ୍ଗ ଭେଷ ଦିନ ସେଇ ଜିନିଷ ଗୁଡ଼ାକ ବ୍ୟବହାର କରୁଛୁ ଏବେ ମଧ୍ୟ। ତ ଅନ୍ତର୍ଯାମୀ ତାଙ୍କ ନାଁ କୁହାହେଇଛି, ଅନ୍ତରରେ କଥା। ଭକ୍ତ ତ ଲୋଭ ଥିଲା ତାର, ସିଏ ଯେମିତି ହେଲେ ପ୍ରାପ୍ତି ହେବ, ଆଉ ସିଏ ତ ନେଇପାରିଥାନ୍ତା, ମୋତେ ଦେଇଦେଲା। ତାର କିଛି ଦିନ ପରେ ମୁଁ ଯାହା ଇଚ୍ଛା କରିଥିଲି ଏଇଗୁଡ଼ା ସବୁ ସରିଗଲା। ପ୍ରାୟ ବର୍ଷେ ଦେଢ଼ ବର୍ଷ 3 ବର୍ଷ ହେଲାଣି ପ୍ରଭୁ ସେଇ ରୂପାର ଜିନିଷ ଅଳଙ୍କାର ଚନ୍ଦନ ଯାତ୍ରାରେ ଲଗାଉଛନ୍ତି। କିଛି ଦିନ ପରେ ଏବେର ଘଟଣା, ଗୋଟେ ଯାତ୍ରୀ ସେମିତି ଆସିଥିଲା ତାର ପୁଅ ଝିଅର ଅନ୍ନପ୍ରାଶନ କରିବାକୁ। ସେ ରୂପାର ଥାଳି, ରୂପା ଗିନା, ରୂପା ଗ୍ଲାସ୍ ଆଉ ରୂପା ଚାମଚ ସବୁ ନେଇକରି ଆସିଥିଲା। ସେଗୁଡ଼ାକ ସେ କଂସାରେ ଆଣନ୍ତି, କଂସାରେ ଆଣନ୍ତି ଯେହେତୁ ଆମର ଲୋଭ ଶକ୍ତି ହୁଏନି, ତାଙ୍କୁ ଯଜମାନଙ୍କୁ ଦେଇଦେଉ, ଏଗୁଡ଼ାକ ତ କାମରେ ଲାଗିବ। ଆମେମାନେ ଆଉ କଂସାରେ କ'ଣ ରଖିବୁ, ଆମ ଘରେ କଂସା ବାସନ ହେରିକା ଭର୍ତ୍ତି ହେଇଛି, ଆମ ପ୍ରାପ୍ୟ କିନ୍ତୁ ସେଗୁଡ଼ାକ ଆମେ ନେବା କଥା, କିନ୍ତୁ ଆମେ କୌଣସି ଯାତ୍ରୀଙ୍କର ନେଉନୁ, ସେଗୁଡ଼ାକ ଦେଇଦେଉ। ଯେହେତୁ ରୂପା ହେଇଥିଲା, ସିଏ ଜାଣିଛି ଯେ ପଣ୍ଡା ନେବନି, ତେଣୁକରି ଯେହେତୁ ପଇସାବାଲା ଲୋକ ସିଏ ରୂପାର ସବୁ ନେଇକରି ଆସିଥିଲା। ସେଥିରେ ବି ମୋର ଲୋଭ ହେଇନଥିଲା, କିନ୍ତୁ ସିଏ ସବୁ ଜିନିଷ ପୂଜାରୁଜା ସରିଲା ପରେ ସିଏ କ'ଣ କଲା, ପଣ୍ଡା ତମର ତ ଏତକ ଏକ ଯୋଗ ପ୍ରାପ୍ୟ, ଆଉ ଆପଣ ଏଇ ଗ୍ଲାସ୍ଟା ରୂପା ଗ୍ଲାସ୍ଟା ରଖନ୍ତୁ। ମୁଁ କହିଲି ନାଇଁ ନାଇଁ ମୁଁ ଗ୍ଲାସ୍ ରଖିବିନି, ତମେ ନେଇଯାଅ, ତମ ପିଲା ଖାଇଲେ ସବୁ। ସେ ଜବରଦସ୍ତି ମୋତେ ସେ ଗୋଟେ ଚାମଚ ରୂପାର ବଢ଼ିଆ ଆଉ ସୁନ୍ଦରିଆ ଚାମଚଟା ଦେଇକରି ଗଲା। ଆଉ ସେ ଚାମଚଟା ମୁଁ ମୋ ପିଲାଙ୍କର ବ୍ୟବହାରରେ ଲଗାଉଛି, ପ୍ରଭୁଙ୍କ ବ୍ୟବହାରରେ ଲଗାଇ ସାରିଲା ପରେ ଆମ ପିଲାଙ୍କ ବ୍ୟବହାର ଲାଗୁଛୁ। ପ୍ରଭୁ ଅନ୍ତର୍ଯାମୀ। ମୁଁ ଚାହିଁଥିଲେ ବି ସେତକ ଆକ ରୂପା ନେଇକିରି ବ୍ୟବହାର କରିପାରିଥାନ୍ତି, କିଞ୍ଚିତ ପରିମାଣର ହଉ, କିନ୍ତୁ ଆନନ୍ଦଦାୟକ। ମୁଁ ସେ ରୂପାତକ ନେଇଥିଲେ ତରଳେଇଥାନ୍ତି, କେତେ କ'ଣ ସେ କ'ଣ ହେଇଥାନ୍ତା କ'ଣ ନାହିଁ। କିନ୍ତୁ ପ୍ରଭୁ ଅନ୍ତର ଭିତରେ ବସି ଜାଣିପାରିଲେ ତା ମୋର ଲୋଭ ଶକ୍ତି ରହିଲା ବୋଲି। ତାପରେ ପ୍ରଭୁଙ୍କୁ ସିନା ଦେଇଦେଲା, ପ୍ରଭୁ ଜାଣିକିରି ମୋତେ ଗୋଟେ ପୁଣି ଥରେ ରୂପାର ଚାମଚ ଦେଲେ, ଯେଉଁଟାକି ମୁଁ ବି ଏବେ ବି ବ୍ୟବହାର କରୁଛି ଆମ ପିଲାମାନଙ୍କ ପାଇଁ। ତେଣୁକରି ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ଆପଣ ଯାହା କହିବେ, ଆପଣ ଯାହା ଶୁଣିବେ, ଯାହା ଭାବିବେ, ସେଇଆ ଆପଣଙ୍କ ସାଙ୍ଗରେ ଘଟିବ। କିନ୍ତୁ ଆପଣ ସେଗୁଡ଼ାକ ଅନୁଭୂତି କରିପାରନ୍ତି ନାହିଁ, ଯେହେତୁ ଆପଣ ସଦାବେଳେ ସାଂସାରିକ ଆଉ ମନିଟେରୀ ଦୁଇଟା ଯାକ ଭିତରେ ବ୍ୟସ୍ତ ରୁହନ୍ତି। ପ୍ରଭୁ ସମସ୍ତଙ୍କୁ ସବୁଦିନ କିଛି ନା କିଛି ଅନୁଭୂତି ଦିଅନ୍ତି। ଯେଉଁ ଅନୁଭୂତି ସାଉଁଟିବା ହେଉଛି ଆପଣ ନିଜସ୍ୱ କାମ। ସାଉଁଟିକି ରଖିଲେ ଆପଣ ବି ଗୋଟେ ଚ୍ୟାନେଲ୍ କରିକିରି ନିଜର ଅନୁଭୂତି ସେୟାର କରିବେ। ଆମ ଚ୍ୟାନେଲ୍ ମାଧ୍ୟମରେ ଚାହିଁଲେ ବି ଆପଣ କରିପାରିବେ। ଆମକୁ ଡାକିଲେ ଆମେ ଯାଇ ଆପଣଙ୍କୁ ସୁଟିଂ କରିକି ଆଣିପାରିବୁ। ତେଣୁ ଏମିତି ବହୁତ ଅନୁଭୂତି ଅଛି। ଆଗକୁ ଆଉ ବହୁତ ବହୁତ ଅନୁଭୂତି ଆମେ ଶୁଣିବା। କିନ୍ତୁ ଆପଣ ଗୋଟେ କାମ କରିବେ, ଯେଉଁଦିନ ଯାହା ଭଲ ଅନୁଭୂତି କରିବେ, ତାକୁ ଗୋଟେ କାଗଜ କଲମରେ ହଉ, ଡାଏରୀରେ ଲେଖିକି ରଖନ୍ତୁ। ସେଇ ଅନୁଭୂତି ଆଗକୁ ଯାଇ ଆପଣଙ୍କର ଜ୍ଞାନରେ ଯୋଗ ଦେବ ଆଉ ଭକ୍ତି ମାର୍ଗକୁ ସାଉଁଟି ଆଣିବ, ଆପଣ ଭକ୍ତି ମାର୍ଗରେ ଆପଣଙ୍କୁ ଚଲେଇବ। କାହିଁକିନା ଅନୁଭୂତି ଏମିତି ଗୋଟେ ଜିନିଷ ଯାହାକୁ ହୃଦୟରେ ଲିପିବଦ୍ଧ ହେଇଯାଏ, ଯାହାକୁ କେହି ଲିଭେଇ ପାରନ୍ତିନି। ଅନୁଭୂତି ହେଉଛି ମଣିଷର ଗୋଟେ ଜୀବନାଚାର୍ଯ୍ୟ କହିଲେ ଚଳେ, ଅତ୍ୟୁକ୍ତି ହେବନି। ତେଣୁକରି କିଛି ଭଲ ଅନୁଭୂତି, ଦେବ ଅନୁଭୂତି, ଆପଣ କହିଲେ ବିଶ୍ୱାସ କରିବେନି। ଆପଣ ଯାହା ଭାବିବେ, ଗୋଟେ ଦିନ ଉପବାସ ରହିବେ ଆପଣ, ସଂକ୍ରାନ୍ତି ଏକାଦଶୀ ହେଉ, ଯାହା ହେଲେ କରୁଛନ୍ତି ଯଦି ଉପବାସ, ସେଇଦିନ ପିଓର ଭେଜ୍ ଖାଇକିରି ଆପଣ ଜଗନ୍ନାଥଙ୍କ ସାଙ୍ଗରେ କଥା ହେଇପାରିବେ। ଏଇଟା ହେଉଛି ମୋର ନିଜସ୍ୱ ଅନୁଭୂତି ଅଛି। ଆଗକୁ ୟା ଉପରେ ଆଉ ଗୋଟେ ଭିଡ଼ିଓ କରିବା। ଆପଣ ଯାହା ଭାବିକିରି ଜଗନ୍ନାଥଙ୍କ ସାଙ୍ଗରେ କଥା ହେବେ, ରାତିରେ ସ୍ୱପ୍ନରେ ଜଗନ୍ନାଥ ଆସିକି ଆପଣଙ୍କୁ ସେଇଆ କହିବେ, ନାଇଁ ଧନ, ଏଇଟା ନୁହଁ, ସେଇଟା ଠିକ୍ ହେବ, ଏଇଟା ଭୁଲ ହେବ କି କ'ଣ ହେବ। ଯେଉଁଦିନ ପିଓର ଭେଜ୍, ପୁରା ସାତ୍ତ୍ୱିକ ଉପାୟରେ ରହିବେ। ପ୍ରାୟ ଲୋକମାନେ ଏକାଦଶୀ କରନ୍ତି, ସଂକ୍ରାନ୍ତି କରନ୍ତି, ସପ୍ତାହ ଭିତରେ ଗୁରୁବାର ହଉ, ଶୁକ୍ରବାର ହଉ, ଯେଉଁଦିନ ଗୋଟେ ଉପାସ କରିବେ, ପିଓର ଭେଜ୍ ଖାଇବେ। ଖାଇକିରି ଜଗନ୍ନାଥଙ୍କ ସହ ଆପଣ କଥା ହେବେ। କଥା ହେଇକିରି ତାଙ୍କୁ କହିବେ, ମୋର ଆଜି ଏଇଆ ଦରକାର, ସେଇଆ ଦରକାର, ଏଇଆ ହେଲାନି, ସେଇଆ ହେଲାନି। ଆପଣ ଯେତେବେଳେ ଶୋଇବାକୁ ଯିବେ ନା ରାତିରେ, ଦେଖିବେ ଆପଣଙ୍କ ପାଖରେ ଜଗନ୍ନାଥ ସ୍ୱୟଂ ଆସିକି ଠିଆ ହେଇକିରି ଆପଣଙ୍କୁ ସତ୍ ରାସ୍ତା ଦେଖେଇବେ। କିନ୍ତୁ ତାଙ୍କ ସାଙ୍ଗରେ ସେଇ ଭାବରେ କଥା ହେବା ଦରକାର। ଭାବ ବିନୋଦିଆ ଠାକୁର ସେ। ଭାବରେ ଆଦାନ ପ୍ରଦାନ, ଆମେ ଭାବିଦେଲେ ବହୁତ କିଛି କାର୍ଯ୍ୟ ହେଇଯାଉଛି। ଆମେ ନିଜେ ଜାଣିନୁ ଆମେ ଭକ୍ତଙ୍କୁ କ'ଣ କହୁଛୁ। ଆମ ପାଖରେ ଆସିକି ଭକ୍ତ କହିବେ, ପ୍ରଭୁ ଆଉ ପଣ୍ଡା, ଆମର ଏଇଆ ଏଇଆ ହେଉନି। ଆମେ କ'ଣ ଜଗନ୍ନାଥଙ୍କୁ ଯାଇକରି କହିବୁ, କହିଦେବୁ, ହଁ ଯା ତୋର ହେବ? ଆମେ କ'ଣ ଏଡ଼େ ଇଏ ହେଇଛୁ? ଆପଣ କହିଲେ ବି ହେବ। ଟିକେ ପ୍ରଭୁଙ୍କ ସେବା ଆଉ କିଛି ଅନୁଭୂତି ଆଉ କିଛି ଆପଣଙ୍କର ଭକ୍ତି, ଏଇ ତିନିଟା ଯାକ ଜିନିଷ ଯୋଡ଼ନ୍ତୁ। ଆପଣ ବି ଯାହାକୁ ଯାହା କହିବେ, ସେଇଆ ବି ଘଟିବ। ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ ବୋଲି ଭାବନ୍ତୁ। ଆଉ ଜୀବନରେ ଏଇ ଚ୍ୟାନେଲ୍ ଆଜିର ଅନୁଭୂତି ଏଇତିକିରେ ଆମେ ରଖୁଛୁ। ଆଉ ଗୋଟେ ଅନୁଭୂତି ଆଉ ଗୋଟେ ଏପିସୋଡ଼ରେ ଆମେ ଆପଣଙ୍କ ସାଙ୍ଗରେ ଉପସ୍ଥାପନ କରିବୁ। ସେଇ ଅନୁଭୂତି ହେଉଛି ଆପଣଙ୍କ 24 ଘଣ୍ଟା ଦିନ ମଧ୍ୟରେ 3 ଘଣ୍ଟା କାହାକୁ କାହାକୁ ଦେଲେ ଆପଣଙ୍କର ଜୀବନାଚାର୍ଯ୍ୟ ସୁଖମୟ ହେବ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରୁଥିଲେ ନିଜସ୍ୱ ଅନୁଭୂତି ଯେ କେମିତି ଭଗବାନଙ୍କର, ଭଗବାନ ପ୍ରକୃତରେ ଜାଣିପାରନ୍ତି। ଆମେ ଠିକ୍ ଅଛି, ଆମେ ଜପ କରୁଛେ, ଆମେ ଭକ୍ତି ଯାଜନ କରୁଛେ, କିନ୍ତୁ କେତେବେଳେ ଯେହେତୁ ସଂସାର ଭିତରେ ଅଛେ, କେତେବେଳେ ଗୋଟେ ସେ ମାୟାବନ୍ଧନରେ ପଡ଼ିକି ଜୀବ କ'ଣ କରେ ନା କିଛି ଗୋଟେ ବସ୍ତୁ ପ୍ରତି ଆସକ୍ତି ହେଇଯାଏ କିମ୍ବା ଗୋଟେ ପ୍ରଲୋଭନ ଆସିଯାଏ କିମ୍ବା ଯାହା ବି ହଉ, ଆମ ଭକ୍ତ ଜୀବନରେ ଆମେ ଅନୁଭୂତି କରିଛୁ। କିନ୍ତୁ ବାସ୍ତବରେ ଭଗବାନ ଦେଖନ୍ତୁ କେମିତି ଭଗବାନ ସେଇ ଜିନିଷଟା ଯେଉଁ ଅନୁଭୂତି ମହୋଦୟ ଆମକୁ କହୁଥିଲେ ଯେ ପ୍ରକୃତରେ ସେ ଜାଣିପାରି କିଛି ଯାହା ବି ପ୍ରାପ୍ୟ କରିବାର ଥିଲା, ସେ ଭକ୍ତ ମାଧ୍ୟମରେ ତାକୁ ସେ ଯେଉଁ ରୂପା ଚାମଚ କଥା କହୁଥିଲେ, ସେଇ ଜିନିଷଟା ସେ ପ୍ରାପ୍ତ ହେଲେ। ପ୍ରକୃତରେ ଆମେ ଯଦି ଦେଖିବା, ଭଗବାନ କାହିଁକି ଏମିତି ଲୀଳା କରନ୍ତି? କାରଣ ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟିଏ ମାତ୍ର ଯେଉଁ ବାଧକ ସାଜେ, ସେ ହେଉଛି ପ୍ରକୃତରେ ନିଜର ଯେଉଁ ମନବାଞ୍ଛାକୁ ପୂର୍ତ୍ତି କରିବା ପାଇଁ ଯେଉଁ ଆମେ ଏତେ ମାତ୍ରାରେ ଆମେ ସଂଲଗ୍ନ ହେଇକି ରହୁଛେ, ସେଇ ଜିନିଷଟା ବହୁତ ବାଧକ ସାଜେ। କିନ୍ତୁ ପ୍ରକୃତରେ ଭଗବାନ କିଛି ନା କିଛି ମାଧ୍ୟମରେ ମନକୁ ସନ୍ତୁଷ୍ଟ କରିବା ପାଇଁ, କାରଣ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତି। ଏମିତି କେହି ନାହାନ୍ତି ଯିଏ ତାଙ୍କୁ ପୂଜା କରି ବା ତାଙ୍କୁ ଭଲ ପାଇ କି ଅସନ୍ତୁଷ୍ଟ ରହିବ? ସିଏ ପରା ସର୍ବ ଜଗନ୍ମୟ ପୁରୁଷ, ବିରାଟ ପୁରୁଷ ସିଏ। ଭାଗବତ ଯାହାଙ୍କୁ କହନ୍ତି, ସେ ସ୍ୱରାଟ ପୁରୁଷ। ତେଣୁକରି ସିଏ ସବୁକିଛି କରିପାରିବେ। ତେଣୁକରି ଭକ୍ତମାନଙ୍କୁ ଏଇ ହୃଦୟରେ କେମିତି ସେ ଏଇ ଭକ୍ତି ଜିନିଷଟା ବା ଭକ୍ତିର ଯେଉଁ ପୁଷ୍ପର ଯେଉଁ ଗନ୍ଧ ଭକ୍ତମାନେ ପାଇପାରିବେ, ଏଇଭଳି ସେ ଲୀଳା କରନ୍ତି। ଏବଂ ଆଜି ଆମେ ଶ୍ରବଣ କରୁଥିଲେ କିଭଳି ଭାବରେ ସିଂହାରୀ ମହୋଦୟ ତାଙ୍କର ଅନୁଭୂତିକୁ ଆଜି ପ୍ରଦାନ କରୁଥିଲେ ଆମ ସହିତ। ଏବଂ ଆମେ ସବୁବେଳେ ଚେଷ୍ଟା କରିବା ଯେ କିଛି ନା କିଛି ଯାହା ବି ଆମେ ଶ୍ରବଣ କରୁଛେ, ଭଲ ଜିନିଷକୁ ସବୁବେଳେ ସାଉଣ୍ଟିବା ଏବଂ ଆମ ଜୀବନରେ ଯେତେ ପାରୁ ପର୍ଯ୍ୟନ୍ତ ହେବ ଆମେ ତାକୁ ଲଗେଇବାକୁ ଚେଷ୍ଟା କରିବା। ତାହେଲେ ଆମ ଜୀବନରେ ଆମେ ସବୁବେଳେ ଭଗବାନଙ୍କର ପ୍ରିୟ ହୋଇପାରିବା ଏବଂ ତାଙ୍କର ପ୍ରିୟଜନ ଭକ୍ତଜନମାନଙ୍କର ସେବାରେ ସବୁବେଳେ ରହିପାରିବା। ତେଣୁକରି ଆଜି ଆମେ ଏଇଠି ବିରାମ ନେଉଛୁ। ଆଗାମୀ ଅଧ୍ୟାୟରେ ଆମେ ପୁଣି ଆଉ ଏକ ସ୍ୱତନ୍ତ୍ର ନିଆରା ଅନୁଭୂତିକୁ ନେଇକି ଆସିବୁ ଏବଂ ଆପଣଙ୍କ ଆଗରେ ଉପସ୍ଥାପନା କରିବୁ। ସେତେବେଳେ ଯାଏଁ ଜୟ ଜଗନ୍ନାଥ। ଆମର ଏଇ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ମୁଁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ ହିସାବରେ ଆପଣମାନଙ୍କୁ ବହୁତ ଆଶୀର୍ବାଦ ପ୍ରଦାନ କରୁଛି। ବିପଦ ଘନ ଧ୍ୱଂସଂ ସହସ୍ର ବାନବ ସମିହିତାର୍ଥ ପ୍ରଣଧେନ କାମଦ ଅପାର ସଂସାର ସମୁଦ୍ର ସେତବ ପୁନନ୍ତୁ ତେ ବ୍ରାହ୍ମଣ ପଦରାରବିନ୍ଦେ। ଆପଣମାନେ ସଦା ସର୍ବଦା ନିରୋଗୀ ଆଉ ହସମୁଖ ରୁହନ୍ତୁ। ପ୍ରଭୁଙ୍କ ଚରଣାରବିନ୍ଦରେ ଆପଣଙ୍କର ସଦା ସର୍ବଦା ଆଶୀର୍ବାଦ ରହୁ। ପ୍ରଭୁ ଆପଣଙ୍କୁ ତାଙ୍କ ଚକା ନୟନରେ ସଦାବେଳେ ଏମିତି ରଖିଥାନ୍ତୁ ଆଉ ଦୁଇ ହସ୍ତରେ ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ।